ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରକାଶ ଟ୍ରାଭେଲକୁ। ଆଜି ମୁଁ ଏବଂ ମୋ ୱାଇଫ୍ ବୁଲି ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ମମିଆ ଗାଁ, ଯେଉଁଠାରେ ଶ୍ରୀ ଶ୍ରୀ କପିଳେଶ୍ୱର ଦେବଙ୍କ ମନ୍ଦିର ଉପସ୍ଥିତ ଅଛି। ଚାଲନ୍ତୁ, ଆଜି ମନ୍ଦିର ବୁଲି ଦେଖିବା। ତ ଚାଲନ୍ତୁ, ଆଜି ବୁଲି ଦେଖିବା କପିଳେଶ୍ୱର ଧାମ। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଚାନ୍ଦତାରା ଛକରୁ ବର୍ତ୍ତମାନ ଆମେ ବାହାରିଲୁ। ଚାନ୍ଦତାରା ଛକରୁ 3 କିଲୋମିଟର ଆଗକୁ ଗଲେ ଆପଣ ଆସି ପହଞ୍ଚିବେ ସିନ୍ଧେକେଲା ମାର୍କେଟରେ ଏବଂ ସିନ୍ଧେକେଲା ମାର୍କେଟରୁ ସିଧା 6 କିଲୋମିଟର ଆଗକୁ ଗଲେ ଆପଣ ପହଞ୍ଚି ପାରିବେ ବଙ୍ଗୋମୁଣ୍ଡା ପଞ୍ଚାୟତର ମମିଆ ଗାଁରେ। ଏହି ଗାଁଟି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବହୁତ ଛୋଟିଆ ଗାଁଟେ। ଫିର୍ ବି ପାହାଡ଼ ଘେରରେ ରହିଥିବାରୁ ଏ ଗାଁଟି ବହୁତ ସୁନ୍ଦର ଲାଗୁଛି। ତା ସହିତ ଏହି ମନ୍ଦିରଟି ମମିଆ ଗାଁକୁ ଆହୁରି ଫେମସ୍ କରୁଛି। ଆମେମାନେ ତ ଆସି ପହଞ୍ଚି ଗଲୁଣି ମନ୍ଦିର ବେଢ଼ା ପାଖରେ। ତ ଚାଲନ୍ତୁ ଦେଖିବା ମନ୍ଦିରର ସୌନ୍ଦର୍ଯ୍ୟତା ଏବଂ ଜାଣିବା ମନ୍ଦିରର ମହାତ୍ମା। ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତା ସହିତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମନ୍ଦିରର ବାହାର ପାର୍ଶ୍ୱ ଭଗବାନମାନଙ୍କର ପ୍ରତିମୂର୍ତ୍ତିରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଭିତରକୁ ଯିବା। ମନ୍ଦିର ମଧ୍ୟରେ ପ୍ରବେଶ କରୁ କରୁ ଡାହାଣ ପାର୍ଶ୍ୱରେ ଭଗବାନ ଶ୍ରୀ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତ ଉଠାଉଥିବାର ପ୍ରତିମୂର୍ତ୍ତି ବନାଯାଇଛି, ଯାହାକି ବହୁତ ସୁନ୍ଦର ଦେଖାଯାଉଛି ଏବଂ ସେହି ରାଇଟ୍ ସାଇଡ଼୍ରେ ହିଁ ଭଗବାନ କପିଳେଶ୍ୱର ଦେବଙ୍କ ମନ୍ଦିର ବନାଯାଇଛି, ଯେଉଁଥିପାଇଁ ଏ ଜାଗାଟିକୁ କପିଳେଶ୍ୱର ଧାମ ମଧ୍ୟ କୁହାଯାଏ। ଚାଲନ୍ତୁ, ବର୍ତ୍ତମାନ ଯିବା ମନ୍ଦିରର ବାକି ସବୁ ସ୍ଥାନକୁ, ଯାହାକି ଏହି ସ୍ଥାନର ଫୋକସ୍ ପଏଣ୍ଟ। ଏହି ଜାଗାରେ ଆପଣମାନେ ସମସ୍ତ ଧର୍ମର ଭଗବାନମାନଙ୍କୁ ପୂଜା ପାଉଥିବାର ଦେଖିପାରିବେ, ଯାହାକି ଅନ୍ୟ କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ପ୍ରଥମେ ଭଗବାନ ନାରାୟଣ ଏବଂ ମାତା ଲକ୍ଷ୍ମୀ ଏବଂ ତାଙ୍କ ସହିତ ମହାଦେବ ପୂଜା ପାଉଥିବାର ଆପଣ ଦେଖିପାରିବେ। ତାପରେ ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ଭଗବାନ ଶ୍ରୀ ହନୁମାନଙ୍କର ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇପାରିବେ। ମୂର୍ତ୍ତି ଗୁଡ଼ିକ ଦେଖିଲେ ଅତ୍ୟନ୍ତ ଜୀବନ୍ତ ପରି ମନେ ହୁଏ, ଯାହାକି ବହୁତ ମନଲୋଭା ହୋଇଛି। ଏହାପରେ ଦ୍ୱାପର ଯୁଗର କୁରୁସଭାର ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇପାରିବେ, ଯେଉଁଠାରେ ପାଣ୍ଡବମାନଙ୍କ ସହିତ କୌରବ ଏବଂ ଭଗବାନ ଶ୍ରୀ କୃଷ୍ଣଙ୍କର ପ୍ରତିମୂର୍ତ୍ତି ଆପଣ ପାଇପାରିବେ। ଏହାପରେ ବର୍ତ୍ତମାନର କଳିଯୁଗର ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କୁ ପୂଜା ପାଉଥିବାର ଆପଣମାନେ ଦେଖିପାରିବେ ଏବଂ ତାଙ୍କ ପାଖରେ ଭଗବାନ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ। ଏହାପରେ ପୂଜା ପାଉଛନ୍ତି ଶକ୍ତି ସ୍ୱରୂପିଣୀ ମା ଦୁର୍ଗା, ଯାହାକି ମା ଦୁର୍ଗା ମହିଷାସୁରଙ୍କୁ ବଧ କରୁଥିବାର ପ୍ରତିମୂର୍ତ୍ତି ଆପଣ ଏଠାରେ ଦେଖିପାରିବେ। ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ସାମ୍ନାରେ ହିଁ ଆପଣମାନେ ଦେଖିବାକୁ ପାଇବେ ଭଗବାନ ଶ୍ରୀକୃଷ୍ଣ ନିଜର ଗୋଟିଏ ଆଙ୍ଗୁଠିରେ ହିଁ ଗୋବର୍ଦ୍ଧନ ପାହାଡ଼ ଉଠାଉଥିବାର ପ୍ରତିମୂର୍ତ୍ତି ଏବଂ ତା ପାର୍ଶ୍ୱରେ ମହାଭାରତର ଏକ ଦୃଶ୍ୟ ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ବିଶ୍ୱରୂପୀ ରୂପ ଦେଖାଉଥିବାର ଏକ ପ୍ରତିମୂର୍ତ୍ତି। ଏହାପରେ ଆପଣମାନେ ମା ଗାୟତ୍ରୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ ପାଇପାରିବେ ଏବଂ ଆଉ ଟିକେ ଆଗକୁ ଗଲେ ଭଗବାନ ଶନିଦେବଙ୍କ ପ୍ରତିମୂର୍ତ୍ତି ଆପଣ ଦେଖିପାରିବେ ଏବଂ ଆଉ ଟିକେ ଆଗକୁ ଗଲେ ମା କାଳୀଙ୍କର ପ୍ରତିମୂର୍ତ୍ତି ଏଠାରେ ପୂଜା ପାଉଥିବାର ଦେଖିପାରିବେ। ଏଠାରେ ବସିବା ପାଇଁ ଚେୟାର ଏବଂ ଟେବୁଲର ବ୍ୟବସ୍ଥା କରାଯାଇଛି। ତାଠୁ ଆଉ ଟିକେ ଆଗକୁ ଗଲେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ କ୍ଷୀରସାଗରରେ ଶୟନ କରୁଥିବାର ଦୃଶ୍ୟ ଆପଣ ଦେଖିପାରିବେ ଏବଂ ତା ସହିତ ଭଗବାନ ଶ୍ରୀ ବ୍ରହ୍ମାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଆପଣ ଦେଖିପାରିବେ, ଯାହାକି କୁହାଯାଏ ଭଗବାନ ଶ୍ରୀ ବିଷ୍ଣୁଙ୍କ ନାଭିରୁ ଭଗବାନ ବ୍ରହ୍ମା ଜନ୍ମ ନେଇଥିବାରୁ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପଦ୍ମକମଲ ମଧ୍ୟ କୁହାଯାଏ। ଏହାଠୁ ଜଷ୍ଟ ଆଗକୁ ଗଲେ ଆପଣମାନେ ଦେଖିପାରିବେ ଭଗବାନ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, ଯେଉଁଠାରେ କି ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ଗାଧୁଆ ସମୟରେ ଗୋପୀମାନଙ୍କର ବସ୍ତ୍ର ଲୁଚାଉଥିବାର ପ୍ରତିମୂର୍ତ୍ତି। ଏହି ଜାଗାରୁ ଆପଣ ଆଗକୁ ଗଲେ ଦେଖିବାକୁ ପାଇବେ ସ୍ୱାମୀ ବିବେକାନନ୍ଦ, ସାଇବାବା ଏବଂ ଭଗବାନ ବୁଦ୍ଧଙ୍କର ଷ୍ଟାଚୁ, ଯାହାକି ଅତ୍ୟଧିକ ମନମୋହକ ହୋଇଅଛି। ତା ସହିତ ଏହି ମନ୍ଦିରରେ ଶେଷରେ ହିଁ ଆମ ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଆମ ଭାରତୀୟଙ୍କର ଭାରତ ମାତାର ଷ୍ଟାଚୁ ମଧ୍ୟ ଏଠାରେ ଅଛି, ଯେଉଁଟାକି ଏହି ଜାଗାକୁ ବହୁତ ସୁନ୍ଦର ବନାଉଛି। ଏହି ମନ୍ଦିର ଶ୍ରୀ ଶ୍ରୀ କପିଳେଶ୍ୱର ମହାଦେବଙ୍କର ବାମ ପାର୍ଶ୍ୱରେ ଏକ ପୋଖରୀ ଅଛି ଏବଂ ସେହି ପୋଖରୀ ମଧ୍ୟରେ ଶ୍ରୀ ରାଧାକୃଷ୍ଣଙ୍କର ରାସ କରୁଥିବାର ଏକ ପ୍ରତିମୂର୍ତ୍ତି ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାକି ଏହି ଜାଗାଟିକୁ ବହୁତ ସୁନ୍ଦର ମନେ କରୁଛି। ଆପଣମାନେ କେବେ ବି ଯଦି ଭବାନୀପାଟଣା କି ବଲାଙ୍ଗୀର ଆସୁଛନ୍ତି, ତ ଏ ଜାଗାକୁ ନିଶ୍ଚିତ ଆସନ୍ତୁ। ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏ ଜାଗାଟି ଭବାନୀପାଟଣାରୁ 60 କିଲୋମିଟର ଦୂର ଏବଂ ଟିଟଲାଗଡ଼ରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ସୁନ୍ଦର ସୁନ୍ଦର ଜାଗାର ଭିଡ଼ିଓ ଆଣି ଆସୁଛି। ତା ସହିତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍ କରନ୍ତୁ ଏବଂ ନିଜର ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ କମେଣ୍ଟ କରି ତଳେ ଜଣାନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।